ଭାଇ ମାନେ ଦେଖନ୍ତୁ ଆମ ଭିଣେଇ ଭଉଣୀର ଆଜି ମ୍ୟାରେଜ ଆନିଭର୍ସରୀ କାଲି ରାତି ପାଇଲେ କଲିକତା ପଳେଇ ତାଙ୍କର 19 ବର୍ଷ କମ୍ପ୍ଲିଟ ସେଇ ତରଫରୁ ଆମ ଚିତ୍ତଳରେ ଏଇଟା ହେଉଛି ତାଙ୍କ ମ୍ୟାରେଜ ପାର୍ଟିଟା କରାଗଲା ଯାଇଥିଲେ ହେଉଛି ମନ୍ଦିର ବୁଲିବାକୁ ଆସିଲା ବେଳେ ଆଳୁ ପରିବା ଭଳିଆକୁ ଧରା କରା ହେଇକି ନେଇକି ଜଣା ହେଉଛି ତୁ କହୁ ଆଳୁ ନା ପରିବା ବାଇଗଣ ଆଳୁ ତୁ ଠିକ ଭାଇଛୁ ଗୁରା ଆଉ ତୁ କଳା ବାଇଗଣ ତୁ ଠିକ ଭାବିଛୁ ଆଉ ଆଳୁ ବାଇଗଣ ଦି ଜଣ ହେଇକି ଚାଲିଛ ଆଉ ଏ ମାମା ତୁ ତୁ କଣ ପିଆଜ ତୁ ପିଆଜ ହେଇକି ଆଇଛୁ ପିଆଜ କଲର ହେଇକି ଆଇଛୁ ଆଉ ଏଡି ପଟେ ଭୁଡ଼ୁରିଟେ ଏଇନା ଅଗ ବାହାରିଛି ଜଟ ପିଆଜ କେନ ଖାଇ ବାଇଗଣ ଏଇନ ତେଲରେ ପକେଇ ନେଇନ ଆଳୁ କେନ ପଡ଼ିନି ତେଲରେ ଦେଖ ଚୁଚୁନ ହଉଛି ତା ବାପାଙ୍କୁ ଆଉ ତା ମାଙ୍କୁ ହଉଛି ଗିଫ୍ଟ ଦେଲା ଗିଫ୍ଟ ଦେଖ ଗିଫ୍ଟଟା କଣ ଦେଇଛି ଦେଖିବା ସେ ନବ ବିହା ହବନି ସକାଳୁଡ଼ା ବାପାଙ୍କ ମାଆକୁ ଗିଫ୍ଟ ମିଳିଲା ଦେଖ ଦେଖୁନୁ ତୁ ତାଳି ମାରିବା ପାଇଁ ରେଡି ହେଇ ଯାଅ ଟକାଟୁଳା ତାଳି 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 ମାର ତାଳି ମାରିବା ଗୁଗୁଲ କହିଦିଅ ଦିଦି ହାପି ଆନିଭର୍ସରୀ ଟୁ ୟୁ ଦୀପ୍ତି କହିଦିଅ ଦୀପ୍ତି କହିଦିଅ হ্যাপি বার্থডে নাকি এনে বসে আমি অবভিয়াসলি আমার যতটা ক্ষমতা ততটাই দিতে পারি আমি মুড়ে গেছে দেখ আই ওয়াজ প্রিটি শিওর যে এটা ওয়াও ওয়েট হোল্ড এ সেকেন্ড এটা এই সাইডে ওয়াও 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 ভালো না হাত না এবার এটা তো এসে খোল দেখে লো এরকম দাঁড়ানো ছিল হ্যাঁ ଚାଲ ଚୁଚୁନ ହଉଛି ନିଜ ଗିଫ୍ଟ ଟା ବନେଇଥିଲା ତା ଆମ ବାପା ମାମା ପାଇଁ ସ୍ପେଶାଲ ଲୁଗୁଡ଼ା କେତେ ଦେଇକରି ଶୁଣିଦେବି ପୁଣି ଉଠି ଆଉଛି।